स्वामी महाराणी पद्मावती स्वामी धन्य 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 मोर ए अवंती नगर हीरा नीला मोती मारिक खंचा हो दिशुची सुंदर यह देखी मन मोर हुए आनंदित पद्मावती स्वामी यही तो मोर अवंती नगर सभाकु सधीरे राजा कले गमन सभाकु सधीरे राजा कले गमन अनंत देव अवंती पुर राजन अनंत देव अवंती पुर राजन सत्य धर्म न्याय पथे उड़े केतन आनंद मनरे राज्य प्रजा पालन सत्य धर्म न्याय पथे उड़े केतन आनंद मनरे राज्य प्रजा पालन अनंत देव अवंती पुर राजन अनंत देव अवंती पुर राजन सिंहासने बसी राजा होइनो आनंद बुझंती सुचित मने राज्यर संवाद सिंहासने बसी राजा होइनो आनंद बुझंती सुचित मने राज्यर संवाद सत्य धर्म न्याय पथे उड़े केतन आनंद मनरे राज्य प्रजा पालन सत्य धर्म न्याय पथे उड़े केतन आनंद मनरे राज्य प्रजा पालन अनंत देव अवंती पुर राजन अनंत देव अवंती पुर राजन स्वामी महाराणी पद्मावती स्वामी तुम किसी कहबनी प्रिय कहबी कहब निश्चय कहबी आपण कौच जिते बेले न कहि मु धैर्यर सहित कह पद्मा एमिति मु सुनिबाकू चाहे ताहे कहूची स्वामी पद्मा सतरे ए राजपुरी उपवनटा किति जे सुंदर देखा जाउची सुंदर देखा जाउची जुई जाई नानियाडी रे बसना मधुर मळ पवन रे सियारण पक्षीकर माधुरी स्वामी मनक मरणा उल्लासित जागी उठुची मनक मरणा कुरुले उठुची आउ गोटिए कथा जानिछ कुह पद्मा ए अवंती राज्य को जो दिन ठारे मो गर्भरे गोटिए नवजात शिशु जन्म देइछ ना से सब दुख को छाड़े नैछि आउ जानिछ आपणक भली देवता भली ठाकुर पाइछ जेते बेले निजको निज आज गर्वित निजको निज आज दंड मन करुछि कुह पद्मा स्वामी मु सुनिबाकू चाहे हाँ कहूछि ताले ए जीवन देइछि धन्य तुमको पाखरे पाइना हे पद्मा स्वामी कह ना ए जीवन Kabu
ଧରିଣା ଏ ଜୀବନ ହେଇଛି ଧନ୍ୟ ଏ ଜୀବନ ହେଇଛି ଧନ୍ୟ ବୃକ୍ଷ ପୂର୍ବା ପାରି ମୁଲକି ଉଠିଛି ଫୁଲ ଫଳ ପରା ବୃକ୍ଷ ସୁନ୍ଦର ଲାଗୁଛି ମୁଣ୍ଡା ବୃକ୍ଷ ପୂର୍ବା ପାରି ମୁଲକି ଉଠିଛି ସୁନ୍ଦର ଲାଗୁଛି ମଲ ଯାଏ ତୁମା କରିତି ବିଆତା ମଲ ଯାଏ ତୁମା କରିତି ବିଆତା ସୁଧା ଶୁଳେ କହିଲି କନା ଏ ଜୀବନ ହେଇଛି କନା ସତକୁ ସତ ଆପଣଙ୍କୁ ଆଜି ପାଖରେ ପାଇଛି ଯେତେବେଳେ ମୋ ଜୀବନ କହି ଆଜି ଧନ୍ୟ ହେଇଯାଇଛି ଏ ପଦ୍ମା ସ୍ୱାମୀ ଏ ପର୍ଯ୍ୟନ୍ତ ମୋ ନବଜାତ ଶିଶୁର ଦେଖ ନାହିଁ ସେ କୋଉଠି ଅଛି ତାକୁ ପରା ମୁଁ ଛାଡ଼ି ଆସିଛି ପଦ୍ମା ରାଜଉଆସରେ ହେ ପାଗିଲି ସ୍ୱାମୀ ଅତି ଶୀଘ୍ର ଆଣିବ ଯା ହେଲା ହେଲା ମୁଁ ଦେଖିବାକୁ ଚାହେଁ ହଁ ଚାହିଁଲି ସ୍ୱାମୀ ଏଇନେ ଗଲି ପଦ୍ମା। ଆଉ ଏଇନେ ଆସିଲି ହଁ, ପଦ୍ମା। ଆପଣ କିଛି ସମୟ ଏଠି ଅପେକ୍ଷା କରନ୍ତୁ ନିଶ୍ଚୟ। ମୁଁ ନିଶ୍ଚୟ ନେଇକି ଆସୁଛି ମୋ ନବଜାତ ଶିଶୁକୁ ନିଶ୍ଚୟ ପଦ୍ମା ଠିକ ଅଛି ବାବା ମୁଁ ଏଠି ଅପେକ୍ଷା କରୁଛି ଆଜି ଲାପୁରଭଟା ଗ୍ରାମର ଭୋଲା ମାଝୀ ହୀରାବତୀ ମାଝୀ ତାଙ୍କର ପୁତ୍ର ଏବଂ ପୁତ୍ରବତୀ ଦୟାକରି ପେଣ୍ଡାଲକୁ ସେଇ କନ୍ୟାରତ୍ନଟିକୁ ନେଇ ଆସନ୍ତୁ ସ୍ୱାମୀ ପଦ୍ମା ଦେଖିଲ ମୋ ପୁଅକୁ ନା ମୁଁ ନେଇକି ଆସିଛି ହେଲେ ଗୋଟିଏ କଥା ମୋ ପୁଅ ନା କେତେ ଯେ ସୁନ୍ଦର ଦେଖାଯାଉଛି ସୁନ୍ଦର କହିଲେ ନା ସରି ଇଏ ସତକୁ ସତ ତମ ଭଳିଆ ଦେଖାଯାଉଛି ମୋ ପୁଅଟା ହେ ପାଗିଲି ସ୍ୱାମୀ ଆରେ ମୋ ପୁଅ ମୋ ଭଳିଆ ଦେଖାଯିବନି ତ ଆଉ କାହା ଭଳିଆ ହେଲା ଦେଖାଯିବ ବାବା ହେଲା ଆରେ ଟିକେ ଦିଅ ନା ହଁ ନିଶ୍ଚୟ ସ୍ୱାମୀ ଆରେ ମୋ ପୁଅକୁ କେଲ କରିବାକୁ ଚାହେଁ ଏ ଧନ ଏ ସୁନା ଏ ରାଜା କେବେ କାନ୍ଦିବୁନି ତୁମ ଆଗକୁ କେବେ ଅଝଟ କରିବୁନି ଧନ ଅଝଟ କରିବୁନି ଏ ପଦ୍ମା ଆଜି କୋଉ ଦିନ କୋଉ ଆଜି ତିଥି କୋଉ ତମର ଦିନ? କିଛି ମନେ ପଡୁନି ଆଜି ହଉଛି ମୋ ପୁଅର ନାମକରଣ ଉତ୍ସବ ନାମକରଣ ଉତ୍ସବ ହଁ ହଁ ଏ ପଦ୍ମା ସ୍ୱାମୀ ଆଜି ଇଚ୍ଛା ହଉଛି କିଛି ସମୟ ଗାଇଯିବା ପାଇଁ ସତ କହୁଛ ଆଜି ଇଚ୍ଛା ହଉଛି କିଛି ସମୟ ନାଚିଯିବା ପାଇଁ ଲୋ ତମେ ସତ କହୁଛ ଶୁଣିବ ତାହେଲେ ବିଳମ୍ବ କାହିଁକି ହେଇଯାଉ ଶୁଣିବ ହଁ ଏ ପଦ୍ମା ସ୍ୱାମୀ ଆଜି ମୋ ପୁଅର ନାମକରଣ ଅଭିନନ୍ଦନ ଏ ପଦ୍ମା ସ୍ୱାମୀ
ଆଜି ମୋ ପୁଅର ନାମକରଣ ଅଭିନନ୍ଦନ ଆଜି ମୋ ପୁଅର ନାମକରଣ ଅଭିନନ୍ଦନ ଏ ଶୁଭ ବେଳାରେ ଶୁଭ ଲଗନରେ ଏ ଶୁଭ ବେଳାରେ ଶୁଭ ଲଗନରେ ହସି ଉଠିବ ରାଜଭବନ ଅଭିନନ୍ଦନ ଆଜି ମୋ ପୁଅର ନାମକରଣ ଅଭିନନ୍ଦନ ପଦ୍ମା ସ୍ୱାମୀ ଆରେ କଣ କହୁଥିଲ କି ସ୍ୱାମୀ ପଦ୍ମା ପୁଅର ନାମକରଣ ଉତ୍ସବ ସରିଛି ଓହୋ କିନ୍ତୁ ଏପର୍ଯ୍ୟନ୍ତ ପୁଅର ନାଁ ତ ଆମେ କିଛି ଦେଇନୁ ହଁ ତ ହଁ ଆରେ ତମେ ହଉଛ ପୁଅର ମା ହଁ ଆରେ ତମେ କହୁନ ନା ନା ଆପଣ ଅଛ ପୁଅର ବାବା ଆପଣ କହୁନ ଓହୋ ମୁଁ କହିବି ଖରାପ ହେବନି ତ ଆରେ ମୁଁ କାହିଁକି ଖରାପ ଭାବିବି କହିବି ତ ସ୍ୱାମୀ କହିବି ତ କୁହ ବାବା ମୋ ପୁଅର ନାଁ ହଉଛି ହଁ ମୋ ପୁଅର ନାଁ ହଉଛି ପ୍ରଶାନ୍ତ ସ୍ୱାମୀ ମୋ ପୁଅ ଯେମିତି ସୁନ୍ଦର ନା ତା ନାମ ମଧ୍ୟ ସେମିତି ସୁନ୍ଦର ହଁ ତ ହଁ ଆଜିଠାରୁ ତାହେଲେ ଆମ ପୁଅ ନାଁ ହେଉଛି ପ୍ରଶାନ୍ତ ପ୍ରଶାନ୍ତ ହେଲେ ସ୍ୱାମୀ ହଁ? ଗୋଟିଏ କଥା କହିବି ଆରେ କହୁନ ଆପଣଙ୍କୁ କିଛି ଦେଖାଯାଉନି ଆରେ କଣ ଦେଖିବି କିଛି ମନେ ପଡୁନି ନାଇଁ ତ କିଛି ମନେ ପଡୁନି ଦେଖିଲ ଦେଖିଲ ମୋ ପୁଅକୁ ଦେଖିଲ ଆରେ କଣ ହେଇଛି କହିଲି ଆରେ କିଛି ମନେ ପଡୁନି ନାଇଁ ତ ହେଲା ବାବା ନା କହୁଛି ତାହେଲେ ଦିଦି ମୋ ପୁଅର ବେଗଟା ନା କେମିତି ଖାଲି ଖାଲି ଦେଖାଯାଉଛି ଆପଣ ସେ ବଣିଆ ପାଖକୁ ଯାଇ ଗୋଟିଏ ସୁନାର ପଦକ ନେଇ ଆସିଲେ ମୋ ପୁଅ ଯଦି ପିନ୍ଧିବ ନା ଭାରି ସୁନ୍ଦର ଦେଖାଯିବ ତମେ ଠିକ କହିଛ ପଦ୍ମାବତୀ ହଁ ସ୍ୱାମୀ ମୁଁ ଏଇନେ ସେଇ ବଣିଆ ପାଖକୁ ଯିବି ଆଉ ମୋ ପୁଅ ପାଇଁ ସୁନାର ପଦକଟିଏ ତିଆରି କରିବି ହଁ ସ୍ୱାମୀ ହେଲେ ପଦ୍ମା। ଚଞ୍ଚଳ ଚଞ୍ଚଳ ଯାଏ ସେ ବଣିଆ ପାଖରୁ ଫେରି ଆସନ୍ତୁ କହିଲି ପରା ସୁନାର ନିଶ୍ଚୟ ପଦକ ଆସିବି ଧରିକି। ହେ ପଦ୍ମା ସ୍ୱାମୀ କହିଲି ପରା ନିଶ୍ଚୟ ଫେରି ଆସିବି ହଁ ହଁ ହେଲେ ତାହେଲେ ମୁଁ ଯାଉଛି ହଁ ପଦ୍ମା ବିଶ୍ରାମ କରିବି ନିଶ୍ଚୟ। ସେଇ ଆମ ବିଶ୍ରାମ କକ୍ଷରେ ହଁ ପଦ୍ମା ଆପଣ ଚଞ୍ଚଳ ଫେରି ଆସିବେ